ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗଭର୍ଣ୍ଣର ଜେନେରାଲ ସିରିଜ୍ର ଲର୍ଡ଼ ଏଲେନ୍ ବୋରୋଙ୍କ ବିଷୟରେ ପଢ଼ିବା, ଯିଏକି 1842 ମସିହାରେ ଆସିଥିଲେ, 44 ପର୍ଯ୍ୟନ୍ତ ରହିଥିଲେ। ତ ଏଇ ଯେଉଁ 2 ବର୍ଷ ବା 3 ବର୍ଷ ଭିତରେ ସେ କ'ଣ କ'ଣ କରିଥିଲେ ତା ବିଷୟରେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା ଯେଉଁଟା ଆଫଗାନିସ୍ତାନ, ଯେଉଁ ଆଙ୍ଗ୍ଲୋ ଆଫଗାନ ୱାର୍ 1836 ଷ୍ଟାର୍ଟ ହୋଇଥିଲା ଆଉ 42 ସରିଥିଲା। ତ ମନେ ରଖିବେ ଏଲେନ୍ ବୋରୋଙ୍କ ଟାଇମ୍ରେ ଫାର୍ଷ୍ଟ ଆଫଗାନ ୱାର୍ଟା ଏଣ୍ଡ ହୋଇଥିଲା, ସରିଯାଇଥିଲା। କାରଣ 36ରେ ଯେତେବେଳେ ଆରମ୍ଭ ହେଲା, କାହା ସମୟରେ ଆରମ୍ଭ ହୋଇଥିଲା, ଲର୍ଡ଼ ଅକଲ୍ୟାଣ୍ଡଙ୍କ ସମୟରେ ଆଫଗାନ ୱାର୍ଟା ଷ୍ଟାର୍ଟ ହୋଇଥିଲା 1836ରେ, କିନ୍ତୁ ସରିଲା କାହା ସମୟରେ, ଲର୍ଡ଼ ଏଲେନ୍ ବୋରୋଙ୍କ ଟାଇମ୍ରେ। ଆଉ କ'ଣ ହୋଇଥିଲା ଲର୍ଡ଼ ଏଲେନ୍ ବୋରୋଙ୍କ ଟାଇମ୍ରେ, ଯେଉଁ ସିନ୍ଧ ପ୍ରୋଭିନ୍ସ ଅଛି ସେଇଟା ଆଟାକ୍ କରିଥିଲା କିଏ, ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଆଟାକ୍ କରିଥିଲା ଚାର୍ଲସ ନେପିୟର, ବୁଝିହେଉଛି, ଚାର୍ଲସ ନେପିୟର ଆଟାକ୍ କରିଥିଲେ ଏବଂ ଜିତି ଯାଇଥିଲେ, ଯାହାଫଳରେ ଚାର୍ଲସ ନେପିୟରକୁ କ'ଣ କରାଗଲା, ଚାର୍ଲସ ନେପିୟର ଯିଏ ସେ ଫାଷ୍ଟ ଗଭର୍ଣ୍ଣର ହୋଇଗଲେ କେଉଁଠି, ସିନ୍ଧର। କାରଣ ଚାର୍ଲସ ନେପିୟର ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଯେତେବେଳେ ଆଟାକ୍ କରି ଜିତିଗଲେ ସିନ୍ଧ ପ୍ରୋଭିନ୍ସକୁ, ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଚିନ୍ତା କଲା ଚାର୍ଲସ ନେପିୟରଙ୍କୁ କ୍ରେଡିଟ୍ ଦେବା ଦରକାର, ତ ଫାଷ୍ଟ ଗଭର୍ଣ୍ଣର ତାଙ୍କୁ ବନେଇ ଦିଆଗଲା। ଏଲେନ୍ ବୋରୋଙ୍କ ଟାଇମ୍ରେ ମଧ୍ୟ ସ୍ଲେଭେରୀ ବା କ୍ରୀତଦାସ ପ୍ରଥା ଉଠାଇ ଦିଆଯାଇଥିଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଏଲେନ୍ ବୋରୋଙ୍କ ଟାଇମ୍ରେ ଗ୍ୱାଲିୟରର ଯେଉଁ ସିନ୍ଧିଆ ରଜା ଆପଣ ଶୁଣିଥିବେ, ତାଙ୍କ ସହିତ ଯୁଦ୍ଧ ହୋଇଥିଲା ଏବଂ ସିନ୍ଧିଆଙ୍କୁ ଫୋର୍ସ କରାହୋଇଥିଲା ଗୋଟେ ହ୍ୟୁମିଲେଟିଂ ଟ୍ରିଟି ସାଇନ୍ କରିବା ପାଇଁ 1843 ମସିହାରେ। ଏ କଥା ଆପଣ ମନେ ରଖିବେ, ମାନେ ତିନିଟା କଥା, ଗୋଟେ ହେଉଛି ଆଫଗାନ ୱାର୍ ଯେଉଁ ଥିଲା ସେଇଟା ସରିଥିଲା ଏଲେନ୍ ବୋରୋଙ୍କ ଟାଇମ୍ରେ, ଚାର୍ଲସ ନେପିୟର ଯିଏ ଗଭର୍ଣ୍ଣର ହୋଇଥିଲେ ସିନ୍ଧ ପ୍ରୋଭିନ୍ସରେ କାରଣ ସେ ଜିତିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଆଟାକ୍ କରିକି, ସ୍ଲେଭେରୀ ଉଠିଯାଇଥିଲା ଆଉ ଗ୍ୱାଲିୟରକୁ ଆଟାକ୍ କରିଥିଲେ ଏବଂ ସିନ୍ଧିଆ ଯିଏ ଥିଲେ ରଜା ସବୁ ସେମାନଙ୍କୁ ବାଧ୍ୟ କରିଥିଲେ ଗୋଟେ ହ୍ୟୁମିଲେଟିଂ ଟ୍ରିଟି ସାଇନ୍ କରିବା ପାଇଁ 1843 ମସିହାରେ। ଏତିକି କଥା ହେଉଛି ଆପଣଙ୍କର ଏଲେନ୍ ବୋରୋଙ୍କ ବିଷୟରେ, ଆଉ କିଛି ନାହିଁ। ୱିଶ୍ ୟୁ ହାପି ଲର୍ଣ୍ଣିଂ, ଥ୍ୟାଙ୍କ ୟୁ ଭେରି ମଚ୍।